ବର୍ତ୍ତମାନ ଆପଣ ଆମର ଯେଉଁ ଆଲୋଚନା ଚାଲିଛି ତା ଦେହରେ ଆପଣ ବିଭିନ୍ନ ବିଷୟ ଉପରେ ଶିକ୍ଷା ଉପରେ ବିସ୍ତୃତ ଭାବେ ଆଲୋଚନା କଲେଣି। ଆଗକୁ କ'ଣ କହିବେ ଯେଉଁ ଶିକ୍ଷା ବ୍ୟବସ୍ଥା ଉପରେ ଯେଉଁ ଆପଣ ଟେକ୍ନିକାଲ ଏଜୁକେସନ୍ ଅଛି, ଆପଣ ଜଣେ ଟେକ୍ନିକାଲ ପର୍ସନ୍, ସେ ବିଷୟରେ ଆପଣ କ'ଣ କହିବେ? ନାଇଁ, ଖାଲି ଯେ ମୁଁ ଗୋଟେ ଟେକ୍ନିକାଲ ପର୍ସନ୍ କି ଟେକ୍ନୋଲୋଜି ପଢ଼ିଛି ତାହା ନୁହଁ। ମୁଁ ମ୍ୟାନେଜମେଣ୍ଟ ବି ପଢ଼ିଲି, ପୁଣି 2 ବର୍ଷ ପଢ଼ିଲି ମ୍ୟାନେଜମେଣ୍ଟ। ତା ସହିତ ମୁଁ କହିବି ଯେ ଶିକ୍ଷାଟା ଏମିତି ଏଭଳି ହେବା ଦରକାର ସ୍କୁଲ ସ୍ତରରୁ ଯେ ଆମର ଖାଲି ବୈଷୟିକ ଜ୍ଞାନ ରହିବା ଦରକାର ନାହିଁ, ଆମର କୃଷିରେ ବି ଜ୍ଞାନ ରହିବା ଦରକାର, କ୍ରୀଡ଼ାରେ ବି ଜ୍ଞାନ ରହିବା ଦରକାର। କେଉଁ ପିଲାଟା କି କଳାରେ କେଉଁ ପିଲାଟା ଖାଲି କରିକୁଲାର ନାହିଁ, ଏକ୍ସଟ୍ରା କରିକୁଲାର କୋ କରିକୁଲାର ଆକ୍ଟିଭିଟିଜରେ କେଉଁଥିରେ ଅଛି, ଏଇଟା ସ୍କୁଲରେ ଯେଉଁମାନେ ସ୍ପେଶାଲାଇଜେସନ୍ ଅଛନ୍ତି, ଖାଲି ତ ଆଗରୁ ଟିଚର ମାନେ ଥିଲେ। ମୁଁ ଅଛି ସ୍କୁଲରେ, ଆପଣ ଗୋଟେ ପିଲାର ତାହାର କ'ଣ ଇଣ୍ଟରେଷ୍ଟ ଅଛି, ଇଣ୍ଟରେଷ୍ଟ ଅଫ୍ ସବଜେକ୍ଟ, ତାର ଗୋଟେ ଫର୍ମ ସେ ଫିଲ୍ଅପ୍ କରିବ। ମୋ ଇଣ୍ଟରେଷ୍ଟ ଅଛି ଗୀତ, ମୋର ଇଣ୍ଟରେଷ୍ଟ ଅଛି କ୍ରୀଡ଼ାର ଏଇ ପର୍ଟିକୁଲାର ସ୍ପୋର୍ଟସରେ ଅଛି, ସେଇଟା କାରଣ ସେ ବହୁତ ଟାଇମ୍ ସ୍କୁଲରେ ହିଁ ଦିଅନ୍ତି। ଗୋଟେ କ'ଣ ନା, ଆମର ବାପା ମା ଉପରେ ସେକେଣ୍ଡ ବାପା ମା ହେଲା ଆମର ଗୁରୁ। ସିଏ ପିଲା ସହିତ 8-9 ଘଣ୍ଟା ସମୟ ଅତିବାହିତ କରନ୍ତି, ବର୍ଷ ବର୍ଷ ଧରି କରନ୍ତି ତାର ମାନେ ବଢ଼ିବାରେ। ଅପ୍ ଟୁ 10th କ୍ଲାସ୍ ହଉ କି ଆମ ଏଜୁକେସନ୍ ସିଷ୍ଟମ୍ ସେଇଟା ଅଛି। ଟିଚର ମାନେ ସବୁବେଳେ ଗୋଟେ ଶିଷ୍ୟ ଭାବେ ଥାଆନ୍ତି, ଗୁରୁ ଶିଷ୍ୟ ଭାବେ ଥାଆନ୍ତି। ତ ସେଇ ଇଏରେ ଆମେ ତ କହିବୁନି ପିଲାର ଇଣ୍ଟରେଷ୍ଟଟା କୃଷି, ଯେ ତାକୁ ସିଏ ଗୋଟେ କିଏ କୃଷି ବୋଲି କିଏ ଜାଣିଲେ, କୃଷି ଗୋଟେ ଭାଇଟାଲ ଇମ୍ପୋର୍ଟାଣ୍ଟ ଆମ ଲାଇଫଷ୍ଟାଇଲରେ, ସେଇଟା ଆମେ ଜାଣିବା ଦରକାର। ଆଜି ଆମେ ଦେଖିଥିବେ, ଏବେ ମିଡ଼ିଆରେ ଆପଣ ପଢ଼ୁଥିବେ ଶୁଣୁଥିବେ, ପିଲା ବହୁତ ହାଇ ଲେଭେଲ ଏଜୁକେସନ୍, ଏମିତିକି ଡକ୍ଟରଙ୍କ କଥା ତ କହିପାରିବେନି, IIT ଧରନ୍ତୁ, ଗୋଟେ ଯଦି ଆମର ମେଡ଼ିକାଲ ଡକ୍ଟର ହୁଅନ୍ତି, ଇଞ୍ଜିନିୟର ଥର IIT ଭଳିଆ ଇନଷ୍ଟିଟ୍ୟୁସନ୍ ପାସ୍ ଆଉଟ୍ ହେଇକି, ମ୍ୟାନେଜମେଣ୍ଟର IIM ଭଳିଆ ଇନଷ୍ଟିଟ୍ୟୁଟ୍ ପାସ୍ ଆଉଟ୍ ହେଇକି ସେମାନେ କ'ଣ କରୁଛନ୍ତି ନା, ବହୁତ ବିଦେଶରେ ରହୁଛନ୍ତି, ଏମିତିକି ଇଣ୍ଡିଆରେ ବହୁତ ବଡ଼ ବଡ଼ କମ୍ପାନୀ ରହିକି ବି ତାଙ୍କ ଚାକିରି ଛାଡ଼ିକି ସେମାନେ କୃଷିରେ ମନୋନିବେଶ କରୁଛନ୍ତି, ଗାଈ ଚାଷ କରୁଛନ୍ତି, ଘୁଷୁରି ଚାଷ କରୁଛନ୍ତି, ଚାଷ କରୁଛନ୍ତି। ଟଙ୍କା ତ ସେଠି ବି ସେମାନେ ଉପାର୍ଜନ କରୁଛନ୍ତି, କାରଣ ଟଙ୍କାଟା ଜୀବନ ସବୁ କିଛି ନୁହଁ। ସେମାନେ ଜୀବନରେ ମାନେ ଶାନ୍ତି, ନିଜ ଜୀବନ ଶୈଳୀକୁ ପରିବର୍ତ୍ତନ କରୁଛନ୍ତି। ଆଉ ଯୋଉ କୃଷି ଆମେ ଯାହା ବି ଖାଉଛେ, ଖାଦ୍ୟ କି ଆମର ଯାହା ବି ପ୍ରସାଧନିକ ସାମଗ୍ରୀ ଆମେ ୟୁଜ୍ କରୁଛେ, ଆଜି ସାବୁନଟା ହଉ, ସେଣ୍ଟଟା ହଉ, ସିଏ ବି ସେ କୃଷିଜାତ ଦ୍ରବ୍ୟରୁ ହିଁ ଆସୁଛି। ମେଡିସିନ ବି କୃଷିଜାତ ଦ୍ରବ୍ୟରୁ ଆସୁଛି। ତେଣୁ କୃଷି ବହୁତ ପ୍ରକାର ଅଛି। ଫୁଲ ଗୋଟେ କୃଷି, ଯୋଉ ଫୁଲ ପୂଜା ହଉଛି, ଆଜି ଆମେ ଷ୍ଟେଜ ମାନଙ୍କରେ ସମସ୍ତଙ୍କୁ ସମ୍ବର୍ଦ୍ଧନା କରୁଛେ, ଦଉଛେ, ବଡ ବଡ ହାର ତିଆରି କରୁଛେ, ସେଇଠି ଗୋଟେ ଚାଷ, ଫୁଲ ଚାଷ। ତ ସେଇଟା ତ କାହାର ଇଣ୍ଟରେଷ୍ଟ ଅଛି, ମୁଁ ଗୋଟେ ଫୁଲ ଚାଷ କରିବି। ଗୋଟେ ଛୋଟ ପିଲାଟେ ଦେଖିବେ, ପିଲାଟା ଆମେ ବି କରୁଥିଲୁ, ସାଙ୍ଗମାନେ ଗୋଟେ ଗଛ ପାଇଲୁ, କନିଆରୀ ଗଛ, ଟଗର ଗଛ, ଆମ ହାତରେ ଆଣି ପୋତିବୁ, ପାଣି ଦେବୁ, ସେ ବଢିବ, ଫୁଲ, ବହୁତ ଖୁସି ଲାଗେ। ଯେମିତି ସେ ଗଛକୁ ଆମେ କେୟାର କରି ଡେଭଲପ କଲୁ, ପରିବାରରେ ମାତା ପିତା ଟିଚର ବି ଆମକୁ କେୟାର କରନ୍ତି, ଆମେ ଡେଭଲପ କରିବୁ। ସେ ଡେଭଲପଟା ଖାଲି ଓନ୍ଲି ଏଜୁକେସନ ପାର୍ଟକୁ ଯାଉଛି। ତାକୁ ଛାଡ଼ି ସେ ପିଲାଟା ତାପରେ ଧୀରେ ଧୀରେ ଛାଡ଼ି ଯାଉଛି। ପ୍ୟାରେଣ୍ଟସ୍ କହିବେ, କ'ଣ ତୁ ଗଛ ଉପରେ ସମୟ ସେଠି ନଷ୍ଟ କରୁଛୁ, ପାଠ ପଢ଼, ପାଠ ପଢ଼, ପାଠ ପଢ଼। ଗୋଟେ ମେଣ୍ଟାଲି ପ୍ରେସର ବି ଆସୁଛି, ପାଠ ପଢୁ। ସେ ପଡ଼ୋଶୀ ଘର ଇଏ ହେଲା, ତମ ସେ ମଉସାର ପିଲା ହେଲା, ଦାଦାର କି ବଡ଼ ବାପାର କି ବଡ଼ନନାର ପକେଇର, ସେ ଝିଅଟା ପୁଅଟା, ପୁରା ଗୋଟେ ରିଲେସନ, ଗୋଟେ ସମାଜର କମ୍ପାରିଜନ ଆସି ଯାଉଛି। ସିଏ ଫାର୍ଷ୍ଟ କ୍ଲାସ୍ ପାଇଛି, ତୁ ଫାର୍ଷ୍ଟ କ୍ଲାସ୍ ପାଇବୁ, ତୁ ଫାର୍ଷ୍ଟ କ୍ଲାସ୍ ସିଏ ରଖିଛି 90% ତମେ 90%। ଗୋଟେ ପ୍ରେସର ଆସୁଛି। ଏ ପ୍ରେସରଟା କ'ଣ ପାଇଁ କି? ଏ ପ୍ରେସରଟା ଅଛି ସୋସାଇଟିରେ। ଆପଣ ନିଜକୁ ଦେଖ ଯେ ମୋ ପିଲାଟା ବହୁତ ଭଲ, ଆମେ ଭଲ, ଆମେ ଉଚ୍ଚ ଶିକ୍ଷିତ, ଉଚ୍ଚ ସମ୍ପନ୍ନ ଧାରା, ଆମ ପିଲାଟା ଭଲ, ତା ପିଲାଟା ଏଇ ଇଞ୍ଜିନିୟର ପ୍ରାଇଭେଟ ପଢିଲା, ଆମର ଗଭର୍ଣ୍ଣମେଣ୍ଟରେ ପଢିଲା, ସେ ପିଲାଟା ଏତିକି ଟଙ୍କା ଦରମା ଚାକିରି କରିଛି, ମୋ ପିଲାଟା ସେଇ ହିସାବରେ ଆପଣ କମ୍ପିଟିସନ କରୁଛନ୍ତି, ଯୋଉଟା ଗୋଟେ ରହୁଛି। କିନ୍ତୁ ମୁଁ କହିବିନି ଯେଟା ମାତା ପିତା ସମ୍ପୂର୍ଣ୍ଣ ଦୋଷ, କିନ୍ତୁ ତା ଭିତରେ ଯଦି ଆମେ ଗୋଟେ କୃଷିର ଗୋଟେ ସବଜେକ୍ଟ ରଖିବା, ସବଜେକ୍ଟ ନୁହଁ, ତାକୁ ଗୋଟେ ପ୍ରୋଜେକ୍ଟ, ପ୍ରାକ୍ଟିକାଲ ବି ହଉ, ପ୍ରାକ୍ଟିକାଲ ପ୍ରୋଜେକ୍ଟ। ଆମେ ଯୋଉ ପ୍ରୋଜେକ୍ଟଟା କରୁଛେ, ଆଖପାଖରେ ବି କୃଷିର ତ ବହୁତ ଆମେ ଗୋଟେ ଫିଜିକ୍ସ ପ୍ରୋଜେକ୍ଟ କରୁଥିବା, ଲ୍ୟାବ୍ କରୁଥିବା, ସେଟା କ'ଣ ଯାଇକି ଆମେ କରୁଛେ +2ରେ ବିଜ୍ଞାନ କ୍ଷେତ୍ରରେ। କଳା ବାଣିଜ୍ୟ କଥା ତ କହିପାରିବିନି, ମୁଁ ପଢିନି। ମୁଁ ଯଦି ସାଇନ୍ସ କଥା କହିବି, ତାହେଲେ ଆମେ +2ରେ ଆମେ ସବୁ ଗୋଟେ ପ୍ରୋଜେକ୍ଟ ବି କରୁ, କି ଆମେ ଲ୍ୟାବ୍ ଆଟେଣ୍ଡ କରୁ। ଆମେ ଗ୍ରାଜୁଏସନରେ ଆମେ ପ୍ରୋଜେକ୍ଟ କରୁ, ଇଞ୍ଜିନିୟରିଂରେ ମୁଁ ପ୍ରୋଜେକ୍ଟ କରୁଛି, ଆମେ ପ୍ରତି ବର୍ଷ ଗୋଟେ ପ୍ରୋଜେକ୍ଟ କରିବୁ, ସେ ଏକ୍ସାମ ସବମିଶନ କରିବୁ। ତ ସ୍କୁଲ ସ୍ତରରେ କାହିଁ ଗୋଟେ ପ୍ରୋଜେକ୍ଟ ହବନି? ସ୍କୁଲ ସ୍ତରରେ ଗୋଟେ ପ୍ରୋଜେକ୍ଟ ହବ, ଗୋଟେ ପ୍ଲାଟଫର୍ମ ସ୍କୁଲରେ ବି ଗୋଟେ ରହିବ। ତାଙ୍କୁ ଗୋଟେ ପ୍ଲାଟଫର୍ମ କହିଲେ, ସେଠି ଧାନ ଚାଷ କରନ୍ତୁ, ସେଠି କୋଉ ଧାନଟା କେମିତି ଗୋଟେ ଏରିଆରେ ଦିଆଯିବ, ସେମାନେ ସେଇଟା କୋଉଟା କଲ୍ଟିଭେଟ୍ କି ସ୍କିଲ୍ ବିଭିନ୍ନ ପ୍ରକାର ପନିପରିବା ବଢିଲା, କି ଗ୍ରୀନ୍ ଏଗ୍ରିକଲଚର ହବ, ସେଇଟା ଆମ ଗ୍ରୀନେରୀ ଦେଇକି ଏଠି କୋଉ ଭଳିଆ କରାଯାଉଛି, ୱିଲ୍ ସ୍ପେଣ୍ଡ ସମ୍ ଟାଇମ୍ ଦେୟାର, ସେଇଟା ବି ହେଇପାରିବ। ତେଣୁ କୃଷି ନିହାତି ଦରକାର। ଗୋଟେ ମଣିଷ ମୋ ଏଜୁକେସନ ସିଷ୍ଟମରେ କୃଷି ଗୋଟେ ପାର୍ଟ ହବା ଦରକାର, ଖାଲି ପାର୍ଟ ନୁହଁ। ଏ କୃଷିରେ କୋଉ ଟେକ୍ନୋଲୋଜି ୟୁଜ୍ ହଉଛି ସେଟା ଦରକାର। ଆଜି ଡ୍ରୋନ୍ ଟେକ୍ନୋଲୋଜି ୟୁଜ୍ ହଉଛି କୃଷିରେ।
जोटा कि फरेन माने विदेश तो बहुत होउची अब इंडिया हेले ड्रोन टेक्नोलॉजी गाँ गाँ भी हेले केमिति तो सेटा मजे स्कूल स्तर गोटे शिक्षा देवा दरकार ପ୍ରାକ୍ଟିକାଲ ବି ସବୁବେଳେ प्रैक्टिकलिटी दरकार ହୁଁ। क्रीड़ा गोटे देवा दरकार आपणकर ଟେକ୍ନିକାଲ ଲାଇନ ବି ଆପଣ କହୁଛନ୍ତି ଯେ ଆଡ୍ କରିବା ଦରକାର निहाती ଯଥା टेक्नोलॉजी जथा ହୁଁ। जेंति हमको छोट छोट प्रोजेक्ट भले भी आमे तांको किछि ଯେମିତି ଗୋଟେ ଏଲଇଡି ବଲ୍ ତିଆରି କରିବା ପାଇଁ एलईडी बल्ब ଟେକ୍ନିକାଲ तैयारी करिबा ହୁଁ। गोटे टॉर्च तैयारी करिबा ହୁଁ। आमे प्रोक्योर करिबा ଚାଇନାର ଏଜୁକେସନ ଯୋଉ ସିଷ୍ଟମ ରେ ଚାଲିଛି देखो विदेश तो बहुत बड़ा एजुकेशन सिस्टम है चाइना तो बहुत हाई टेक्नोलॉजी से अछंती चाइना हो कोरिया जापान ହୁଁ। सेने टेक्नोलॉजी से तो अछंती माने अलगा शिक्षा क्षेत्र बहुत ऑर्गेनाइज एमिति कि क्रीड़ा क्षेत्र रे भी आपण देखंतु ओलंपिक देखंतु ହୁଁ। से काहे ते मेडल केमिति आनुछन ହୁଁ। ସେତିକି ଗୁରୁତ୍ୱ ଦଉଛି। सेति गुरुत्व स्कूल स्तर तक पिला माने जिम्नास्टिक देखो ना स्कूल पिला कोले जिम्नास्टिक शिखि स्कूल स्तर ହୁଁ। आमे कोन आम खाली माने बही नेकी जा बही रे पाठ पढ खा पियो पळाय आस स्कूल जो खाଇବା जो भलो कथा सीटा किंतु तापर भी स्कूल स्तर जिम्नास्टिक तांकर फिजिकल आजिकल तो भाउची गोटे मोबाइल को नहीं कि हम माने पेरेंट्स माने चिंतित कि नहीं कहि परिबेनी कि जाओ सोशल मीडिया रे हमर माने भलो रिसर्च डॉक्टर्स माने से माने बहुत चिंतित कारण से माने जानछथि जे मोबाइल द्वारा पिला जो एडिक्टेड होचंती समाज को क्षतिग्रस्त होउची ହୁଁ। तो सेटा को पेरेंट्स माने चिंतित नहीं जानिनी हम इंडिया रे पेरेंट्स ता सहित करछथि कोन रील करछथि फेसबुक रे एंड इंस्टाग्राम रे रील पोस्ट होउची मो भाबछि तो गोटे बैन करिया था जो पिला रील रे देखा जीवो से पिला पनिशमेंट दा कथा पेरेंट्स को पनिशमेंट दा कथा फाइन लगे कथा वी शुड नॉट एंटर आवर चिल्ड्रन यही एज रे भाबुछि मोर एटा मो मत व्यक्तिगत मत मु तो आकु नै कि कोनसी वे रे करि परिबे मो व्यक्तिगत मत पिला नु ए जिंस करे उचित न चला जे एटा मो लाइफ स्टाइल किंतु सेही जगह रे आमे ताको एआई पढी परिबा ए जो कहै एआई कहउछन दिस स्कूल स्तर केमि जानिबा खाली एआई लाले होनी बट टेक्नोलॉजी एडवांसमेंट है ना आर्टिफिशियल इंटेलिजेंस ଏବେ ଓଡ଼ିଶା ସରକାର ବିଭିନ୍ନ କେନ୍ଦ୍ର ସରକାର ହୁଅନ୍ତୁ ଓଡ଼ିଶା ସରକାର ହୁଅନ୍ତୁ ବିଭିନ୍ନ ସ୍କୁଲରେ ଭୋକେସନାଲ ଟ୍ରେନିଂ ସବୁ ବିଭିନ୍ନ ପ୍ରକାର କରିଛନ୍ତି ଯେମିତି ବ୍ୟାଙ୍କିଂ ସେବା ହଉ କି ଆପଣଙ୍କର ଯେଉଁ ଟେକ୍ନିକାଲ ହଉ କି ଆପଣଙ୍କର ବିଭିନ୍ନ କମ୍ପ୍ୟୁଟର ଆପଣଙ୍କ ଉପରେ ହଉ ବିଭିନ୍ନ ଅଷ୍ଟମ ନବମ ଦଶମ ପାଇଁ ଆପଣ ଭୋକେସନାଲ ଟ୍ରେନିଂ ଦେଉଛନ୍ତି ଆପଣ କ'ଣ କହିବେ ଯେଉଁ ସରକାର କଲେ ଏଇଟା କେତେ ଭଲ पदक्षेप କ'ଣ देखंतु आम टाइम रे तो गोटे कंप्यूटर 60टा पिला हम खाली गोटे दिन कीबोर्ड गोटे माने लेटर हम जदी टाइप कर एंती प्रेस कर देतो हम पे सेटा बहुत भाग्यर कथा सबेर कथा मु एटा कहूची 99 कथा और आजिकली तो सरकार स्कूल स्तर रे बहुत इंफ्रास्ट्रक्चर दोछि मु देखुची पिला माने ड्रेस पाउचंती गोटे यूनिफॉर्म अछि तो सरकार दोछि खाद्य दोछि क्रीड़ा क्षेत्र में बैग दउଛନ୍ତି साइकिल दउଛନ୍ତି लैपटॉप दोछि स्कूल पिला को तापर स्कॉलरशिप दिया क्रीड़ा भी सेने बहुत पैसा सरकार खर्च करछि तो मु सरकार बहुत स्तर रे से माने दोछि प्रोत्साहन करूछंती किंतु सेटा एक्चुअली इंप्लीमेंट होउछि कि नहीं और तादा रिजल्ट कोन आसुछि सेटा गोटे फीडबैक ना कथा जे प्रतिटी स्कूल लु को क्षेत्र के डेवलप करूछि सेटा भी जानिबा कथा पिला एबे गोटे न्यूज मीडिया ये रे बाहरतला जे पिलांक ड्रॉप आउट संख्या जेतिकी कमीबा कथा कमु नै बढ़ी जाउछि कोन कहबे से विषय ड्रॉप आउटा यदि आम सरकारी स्तर में भाविबा सेटा कमुची कारण पिला बहुत प्राइवेट स्कूल को जाउछंती गाँ गहली रे प्राइवेट स्कूल खोलिलानी मु भी भाबते आम मो घर बड़िस मौजा कटक सदर बड़िस मौजा सेठी आमे माने गवर्नमेंट प्राइमरी स्कूल लो पढ़ी की मिडिल इंग्लिश स्कूल तापरे हाई स्कूल ले पढ़ी की आमे उत्तीर्ण होइछु एमिति आम बापा माँ जेजे बापा जेजे माँ सब पढ़ी भाई बहन समस्त पढ़ी समस्त उत्तीर्ण से बड़े समस्त बहुत भल रैंक रखते प्राइवेट गवर्नमेंट स्तर में मुझे शिक्षा मान कमिला केमती आज गवर्नमेंट स्कूल बंद हो गला बीजेडी गवर्नमेंट रे गवर्नमेंट स्कूल बंद करले स्कूल के बंद होगा कथा नुह आप स्कूल बंद कर मंदिर तैयारी रे आपण सरकार पैसा दउची बीजेडी गवर्नमेंट रे स्कूल बंद होउची मंदिर को 15 लाख लैड दिया होउची कोन पई पैसा नथिला टीचर मन दरवा दे पई साने राजघाट रे ई कोन सेति पई की ना कोन पई की तापरे सेही जगह रे आज मु देखुची बहुत सारा प्राइवेट स्कूल सरस्वती शिशु विद्या मंदिर प्रति 2-3 किलोमीटर खोललानी बहुत सारा प्राइवेट इंग्लिश मीडियम ना रे बहुत सारा प्राइवेट स्कूल खोललानी किंतु सेठी इंग्लिश मीडियम रे माने इंग्लिश मीडियम किंतु सेटा माने प्रॉपर इंग्लिश मीडियम भी नुह लोक आकृष्ट होउछन से जारे हम इंग्लिश कहबो ये कथा कहै से ड्रॉप आउट ऑटोमेटिकली गवर्नमेंट डाटा रे तो कमिबो तो सेही जिंस काहे की माने गवर्नमेंट आ गोटे गवर्नमेंट स्कूल बंद भी हैला सेले प्राइवेट खोली गले
गवर्नमेंट स्कूल कहीं बंद हो जाऊँ ता पूर्व भी वर्कआउट कर कोई टीचर रही पार्थिला कौन कर पार्थिला सेटा देखिबार थिला। ଏବେ ଆପଣ କ'ଣ କହିବେ ଗୋଟେ ଆପଣ ମାଟ୍ରିକ ପରୀକ୍ଷା ଆଗକୁ ଅଛି ପିଲାମାନଙ୍କୁ କ'ଣ କହିବେ ଆପଣ ମେସେଜ କ'ଣ ଆପଣଙ୍କ ପିଲା କିନ୍ତୁ ଏଇଟା ପିଲାମାନଙ୍କ ପାଇଁ ପିଲାଙ୍କଠୁ ଅଧିକା ମୋତେ ଅଛି ତାଙ୍କ ବାପାମାନଙ୍କ ପାଇଁ ତା ପରିବାର ପାଇଁ କାରଣ ପିଲାଟା ତ ତା ଯଥାରୀତି ଚେଷ୍ଟା କରୁଛି ସେ କରିବ ସିଏ କେବେ ଚାହିଁବ ସିଏ ଯାହାଟା ପଢୁଛି ତାର ସେ ବେଷ୍ଟ ଦେବାକୁ ଚାହୁଁଛି and ଦେବ ସିଏ ତେଣୁ ତା ମନ ବୁଝିବା ଦରକାର ପିଲାଟାର ସିଏ କ'ଣ ଚାହୁଁଛି ପ୍ୟାରେଣ୍ଟସ୍ ମାନେ କାହା ସହିତ କମ୍ପାରିଜନ୍ ନ କରି କି ନିଜ ବଡ଼ ଭାଇ ଭଉଣୀ ସହିତ ହଁ ତାକୁ ଉଦାହରଣ ଦେଇପାରିବେ କିନ୍ତୁ କମ୍ପାରିଜନ୍ କରିକି ତାକୁ ଡିମୋରାଲାଇଜ୍ ନ କରନ୍ତୁ ସିଏ ହେଇଗଲା ତୁ ନହେଲେ ତୁ ଗଧ ହବୁ ତୁ ଚାଷ କରିବୁ ସେ ଜିନିଷ ଏଭଳିଆ ସାଧାରଣ ଗାଁ ଗହଳିରେ ଯୋଉ ୱାର୍ଡ ୟୁଜ୍ ହୁଏ କି ଯୋଉ ପଞ୍ଚର ଦୋକାନ କରିବୁ ଏସବୁ ଜିନିଷ ଅଟୋ ଚଲେଇବୁ ଗାଡ଼ି ଚଲେଇବୁ ସେ ଜିନିଷ କରିବା ଦରକାର ନାହିଁ ତାକୁ ଯଥାଯଥି ସପୋର୍ଟ କରନ୍ତୁ ସମୟ ତା ପାଖରେ ଦିଅନ୍ତୁ ପିଲାଟା ପଢୁଥିବା ପାଖରେ ସମୟ ଦିଅନ୍ତୁ ଆଉ ତା ମନ କଥା ବୁଝିବା ଚେଷ୍ଟା କରନ୍ତୁ ଯେ ଖାଲି ସେ ପାଠ ଦ୍ୱାରା ଇଏ ନାହିଁ ତାହେଲେ କ୍ରୀଡ଼ାରେ ବି ଇଣ୍ଟରେଷ୍ଟ ଥିବ ତ ସେ ଯାହାଟା ପଢୁଛି ସେ ବେଷ୍ଟ ଦେବ ଆପଣ ତାକୁ ଗୋଟେ ସାଙ୍ଗ ଗୋଟେ ବନ୍ଧୁ ଭଳିଆ ତା ସହିତ ବ୍ୟବହାର କରନ୍ତୁ ଆଉ ଭବିଷ୍ୟତ ସିଏ ବହୁତ ଭଲ ଗଢ଼ିବେ ତେଣୁ ପିଲାମାନେ ଆପଣ ଚାପଗ୍ରସ୍ତ ହେବେନି ମୁଁ ଆପଣ ପିଲାମାନଙ୍କ ମେସେଜ ପିଲାମାନେ ଆପଣ ଚାପଗ୍ରସ୍ତ ହେବେନି ଜୀବନରେ ଆପଣ ଲକ୍ଷ୍ୟ ଯଦି ବୈଜ୍ଞାନିକ ହେବେ କି ଗୋଟେ ଭଲ କ୍ରୀଡ଼ାବିତ ତେନ୍ଦୁଲକର କି ଧ୍ୟାନଚାନ୍ଦ ଭଳିଆ କ୍ରୀଡ଼ାବିତ ହେବେ କି ବିରାଟ କୋହଲି ଭଳିଆ କ୍ରିକେଟ ବେଶୀ ରୁଚି ରଖୁଛନ୍ତି ୟା ଫୁଟବଲ ଆପଣ ନିଶ୍ଚୟ ହେବେ ମାନେ ଲକ୍ଷ୍ୟକୁ ମାନେ ଲକ୍ଷ୍ୟ ରଖନ୍ତୁ ଯେ ତାରୁ ବିଚ୍ୟୁତ ହୁଅନ୍ତୁନି ପିଲା କହନ୍ତି ଡେଡିକେସନ ରଖନ୍ତୁ କନସେନ୍ଟ୍ରେସନ ରଖନ୍ତୁ ତେଣୁ ପିଲାମାନେ ପ୍ୟାରେଣ୍ଟସ୍ କଥା ସମ୍ମାନ ଦିଅନ୍ତୁ ଟିଚର କଥା ସମ୍ମାନ ଦିଅନ୍ତୁ ଆଉ ପରୀକ୍ଷା ଚାପସ୍ତ ନ ନେଇ ଯାହା ନିଜର ବେଷ୍ଟ ଦେବାକୁ ଚେଷ୍ଟା କରୁ ଏଇ ଟାଇମଟା ଯୋଉ 15 ଦିନ ମାସେ ଟିକେ ଆପଣ ନିଜର ଯୋଉ ଖେଳ ହଉ ତାକୁ ଗଲି ସେଠୁ ଟିକେ ବିଚ୍ୟୁତ ମାସେ 1.5 ମାସ ହେଲେ କିଛି ଅସୁବିଧା ହେବନି ପାଠ ପଢୁଥିବା ଗୋଟେ ମନରେ କାଲି ଗୋଟେ ମ୍ୟାଚ୍ ଅଛି ଗୋଟେ ଲୋକାଲ ମ୍ୟାଚ୍ ସେ ଜିନିଷ ରଖନ୍ତୁନି ଚାପଗ୍ରସ୍ତ ନ ହେଇକି ଏ ମାସଟା 1.5 ମାସଟା ଡେଡିକେଟଲି ଦେଇ ଦିଅନ୍ତୁ ଯାହା ହବ ତାପରେ ତ କିଛି କରିପାରିବେନି ତାପରେ ଖେଳିବାକୁ ପଡିବ ତେଣୁ ମାସେ 2 ମାସ ଏଇଟା ଟିକେ ଗ୍ୟାପ୍ ଦେଇ ପଢିପାରିବେ ଆଉ କିଛି ଗ୍ୟାପ୍ ଦେଲେ ବି ଆପଣଙ୍କ ଖେଳରେ କିଛି ପ୍ରଭାବ ପଡିବନି ତେଣୁ ମୁଁ ଭାବୁଛି ତାପରେ ଯାହା ହବ ସେ ଏଜୁକେସନ ନିହାତି ଦରକାର ଖେଳରେ ବି ଦରକାର ଆପଣ ଦେଖୁଛନ୍ତି ସ୍ପୋର୍ଟସ ମ୍ୟାନ କେମିତି ଇଣ୍ଟରଭ୍ୟୁ ଦେଉଛନ୍ତି କେମିତି ଇଏ କରୁଛନ୍ତି ଦେଶ ଦୁନିଆ ବୁଲୁଛନ୍ତି ସେମାନେ ତ କାହିଁ ଇଣ୍ଟରାକ୍ଟ କରୁଥିବେ ତ ପାଠ କ'ଣ ସେ ସବୁ ଜିନିଷ ଦରକାର ଲାଙ୍ଗୁଏଜ ଶିଖିବା ସବୁ ଜିନିଷ ଦରକାର ଚାପଗ୍ରସ୍ତ ହେବେନି। ଶେଷ ପ୍ରଶ୍ନ ଆପଣଙ୍କ ସଂଗଠନ ଓଡ଼ିଶା ରାଷ୍ଟ୍ରବାଦୀ ସଂଘ ଏଜୁକେସନ ଉପରେ କ'ଣ କ'ଣ ଆଗକୁ କାମ କରିବେ? ଏଇଟା ବହୁତ ସୁନ୍ଦର ପ୍ରଶ୍ନ ଓଡ଼ିଶା ସଂଗଠନରେ ଆମେ ସମସ୍ତେ ପ୍ରତ୍ୟେକ ସଦସ୍ୟଙ୍କ ସହିତ ଆମର ସେ ଆଲୋଚନା ହୁଏ କାର୍ଯ୍ୟକ୍ରମ ସହିତ କି ଆମେ ସମାଜରେ ଗୋଟେ ସୁନ୍ଦର ମଣିଷ ଗଢ଼ିବା ଆମେ ଭଲ ମଣିଷର କାରଖାନା ତିଆରି କରିବା ମାନେ କାରଖାନା ଆମେ ଗୋଟେ କାରଖାନା ତ କୁହାହବନି ଆମେ ଯେଉଁ ନୀତି ଆଦର୍ଶରେ ଆମେ ବଢ଼ି ଆସିଛୁ ଆମ ଭାରତର ଯେଉଁ ମହାପୁରୁଷମାନଙ୍କର ନୀତି ଆଦର୍ଶ ସାଂସ୍କୃତିକ ପରମ୍ପରା ସଂସ୍କୃତି ତାକୁ ନିଜ ପରିବାରର ସଂସ୍କୃତି ସମାଜର ତାକୁ ଉଚ୍ଚମାନରେ ରଖିବା ଆମ ଭାଷା ଆଉ ସେଥିପାଇଁ କାର୍ଯ୍ୟ କରିବା ପିଲାମାନଙ୍କୁ ମାନେ ଟିକେ ଧର୍ମ ଉପରେ ବି ଦେବା ବହୁତ ଜିନିଷ ଶିଖିବାକୁ ମିଳେ ଯେମିତି ଗୀତା ପଢ଼ନ୍ତୁ ଗୀତା ଆମେ ମାନେ ଏଠି ଆମର IITରେ ବି ପଢ଼ା ହେଲାଣି ଗୀତା ଗୋଟେ ସବଜେକ୍ଟକୁ ହେଲାଣି ତା ଭିତରେ ଗୀତା ଗୋଟେ ପାର୍ଟ ଅଫ୍ IIT ହଉ IIMରେ ହଉ ଆଉ ଭଲ ଭଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟରେ ବି ଦିଆହେଉଛି ଏମିତିକି ମାନେ ଦିଆଯାଉ ତାପରେ ପିଲାମାନେ ନିଜର ଶାରୀରିକ ଗଠନ ପାଇଁ ଯୋଗାଭ୍ୟାସ କରନ୍ତୁ ଗୋଟେ ସିଏ ବି ଗୋଟେ ପିରିୟଡ଼ ରଖାଯାଉ ୱିକଲି ସେଇଟା ନିହାତି ଦରକାର ଖେଳ ତ ଆପଣ କହିଛନ୍ତି କ୍ରୀଡ଼ା ଯୋଗ କ୍ରୀଡ଼ା ସିଏ ବି ଗୋଟେ ବହୁତ ସୁସ୍ଥ ରହିବେ ପିଲାମାନେ ଯୋଗର ନିଜ ସେଥିରେ ଶାରୀରିକ ସ୍ତରରେ ସେ ବହୁତ ସୁସ୍ଥ ରହିବ ଏଥିରେ ମାନସିକ ସ୍ତରରେ ଯୋଗରେ ବି ଶାରୀରିକ ମାନସିକ ସ୍ତରରେ ହେବେ ସୁସ୍ଥ ରହିବେ ତେଣୁ ଯୋଗଟାକୁ ଯୋଗାଭ୍ୟାସ କରନ୍ତୁ ସ୍କୁଲରେ ଏଇଟା ବି ଗୋଟେ ରଖାଯାଉ କୋଉ ସବଜେକ୍ଟ ରଖାଯାଉ ଆଉ ତା ସହିତ କଳା ସଂସ୍କୃତି ବି ରଖାଯାଉ ଯେମିତି ସଙ୍ଗୀତ ନୃତ୍ୟ ଲେଖକ ଅଭିନୟ ଗୋଟେ ସାମ୍ବାଦିକ ତା ଭିତରେ ଗୋଟେ ଲିଡରସିପ ମାନେ ଏବେ ବହୁତ ସାରା ଚେଞ୍ଜେସ୍ ହେଲାଣି ମୁଁ ଦେଖୁଛି ସ୍କୁଲ ମାନଙ୍କରେ ସେମାନେ କେମିତି ସମ୍ବିଧାନିକ ଯୋଉ ପାର୍ଲିଆମେଣ୍ଟର କେମିତି ସେସନ ସେମାନେ କରୁଛନ୍ତି ପିଲାମାନେ ସେଇ ଆଟାୟାରରେ ଯାଇକି ସେଠି କରୁଛନ୍ତି ବଟ୍ ତାକୁ ଗୋଟେ ସୌଖିନ ଭାବରେ ନ କରାଯାଇ ତାକୁ ଦେଖାଯାଉ କିଏ ତା ଯାକ କରିପାରୁଛି ଭଲ ମେଣ୍ଟରସିପ ଦିଆଯାଉ ସ୍କୁଲରେ କିଛି ଗୋଟେ ଗ୍ରୁପ ଅଫ୍ ପିଲାଙ୍କୁ ଗୋଟେ ଟିଚର ମେଣ୍ଟରସିପ କରନ୍ତୁ
ଆଉ କ୍ରୀଡ଼ାରେ ସେ ଜିନିଷ ମାନେ କିଛି ସ୍କୁଲରେ ସେ କ୍ରୀଡ଼ାରେ ବି ଗୋଟେ ଟିମ୍ କରିକି ଗୋଟେ କ୍ରୀଡ଼ାରେ ଦିଆଯାଉ, ଗୋଟେ ଟିମ୍ କରି ଗୋଟେ ଜୋନାଲରେ ତାଙ୍କୁ ଟ୍ରେନିଂ ଦିଆଯାଉ, ୱିକଲି ସେ ଦିନେ କି 2 ଦିନ ଯାଇକି ଟ୍ରେନିଂ କରି ଜୋନାଲ ବି କରାଯାଉ। ପ୍ରତି ଡିଷ୍ଟ୍ରିକ୍ଟ ତ ମାନେ 30ଟା ଡିଷ୍ଟ୍ରିକ୍ଟ ଆଟଲିଷ୍ଟ ଆମେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ 4ଟା ଜୋନ୍ କରିପାରିବା। ହୁଁ। 4ଟା ଜୋନ୍ରେ ଆମେ ସେଇଭଳିଆ କ୍ରିକେଟର ଟ୍ରେନିଂ ଦେଇପାରିବା। ବହୁତ କ୍ରିକେଟର ଆସିଗଲେଣି, ରଞ୍ଜିରେ ବହୁତ ଭେଟରାନ କ୍ରିକେଟର ହେଲେଣି, ସେମାନଙ୍କୁ ବି ରିକ୍ୱେଷ୍ଟ କରି ସେମାନେ ହାୟାର କରି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି କିଛି ଇଏ ଦେଇ ସେମାନେ ଟାଇମ୍ ଦେଲେ, ତାଙ୍କୁ ସମସ୍ତେ ପ୍ରାଇଭେଟ କରିଦେଲେଣି କୋଚିଂ, ତାହେଲେ ବହୁତ ଜଣ କରୁନାହାନ୍ତି। ତ ସେମାନେ ସପୋର୍ଟ କରିବେ ସରକାରକୁ ଆଉ କ୍ରୀଡ଼ା ସିଷ୍ଟମକୁ, ସେଇଟା ବି କରାଯାଇପାରିବ। ଠିକ୍ ଅଛି, ଧନ୍ୟବାଦ ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ। ବହୁତ ବହୁତ ଧନ୍ୟବାଦ।